ଯେତେବେଳେ ଆମ୍ବର ସିଜିନ ଆସିଯାଏ ନା ସେତେବେଳେ ସମସ୍ତେ କଞ୍ଚା ଆମ୍ବକୁ ଟିକେ ରାଗ ଲୁଣ ପକେଇ ଚଟପଟା କରି ଖାଇବାକୁ ବହୁତ ଭଲ ପାଆନ୍ତି। ଆଜିର ଭିଡ଼ିଓ କେବଳ ସେଇମାନଙ୍କ ପାଇଁ ଯୋଉମାନେ ଚଟପଟା ମସଲା ମରା ହେଇଥିବା କଞ୍ଚା ଆମ୍ବ ଖାଇବାକୁ ବହୁତ ଭଲ ପାଆନ୍ତି। ତାହେଲେ ଚାଲନ୍ତୁ ଆଜି ଦେଖିବା ଜଣେ ମଉସା ରେଲୱେ ଷ୍ଟେସନରେ ଚଟପଟା କଞ୍ଚା ଆମ୍ବ ମସଲା କେମିତି ବନାଉଛନ୍ତି। ଦେଖନ୍ତୁ ଏ ରେଲୱେ ଷ୍ଟେସନରେ ମଉସା ଜଣକ ବହୁତ ସାରା କଞ୍ଚା ଆମ୍ବ ରଖିଛନ୍ତି। ଚଟପଟା ମସଲା ଆମ୍ବ ବନେଇବା ପାଇଁ ମଉସା ଜଣକ ବହୁତ ସାରା ମସଲା ରଖିଛନ୍ତି। ଲୁଣ, ଲଙ୍କା, ଜିରା ପାଉଡର, ଲୁଣ ଆଉ ଚିଲି ସସ୍ ବି ରଖିଛନ୍ତି, ଯୋଉଟାକୁ ମିକ୍ସ କରି ସେ ମସଲା ଆମ୍ବ ବନେଇବେ। ମଉସା ଜଣକ ପର ପିସ୍ ହିସାବରେ ମସଲା ଆମ୍ବ ବନାଉଛନ୍ତି। ମଉସା ଜଣକ ପ୍ରଥମେ ଆମ୍ବ ଗୁଡ଼ିକର ଚୋପା ଗୁଡ଼ିକୁ ଭଲ ଭାବରେ ଛଡେଇ ଦେଲେ। ଛଡେଇ ଦେଲା ପରେ ସେ ଆମ୍ବ ଗୁଡ଼ିକୁ ପିସ୍ ପିସ୍ କରି କାଟିଦେଲେ। ଏମିତି ପିସ୍ ସବୁକୁ ସେ ମଗ ଭିତରେ ରଖିଲେ। ମଗ ଭିତରେ ରଖିବା ପରେ ତାପରେ ମଉସା ଜଣକ କ'ଣ କଲେ, ସେ ମଗରେ ଟିକେ ଲୁଣ, ଟିକେ ଜିରା ପାଉଡର, ଟିକେ ଲଙ୍କା ପାଉଡର, ଟିକେ ବିଟ ଲୁଣ ପକେଇ ସବୁ ପକେଇ ସାରି ଟିକେ ଚିଲି ସସ୍ ପକେଇଲେ। ଚିଲି ସସ୍ ପକେଇ ମଗର ମୁହଁରେ ପେପର ଟିକେ ଲଗେଇଲେ। ପେପର ଲଗେଇକି ଭଲ ଭାବରେ ମିକ୍ସ କଲେ। ମିକ୍ସ କଲା ପରେ ସେହି ପେପରରେ ସର୍ଭ କଲେ। ସର୍ଭ କରି ଆମକୁ ଦେଲେ। କ'ଣ ଆପଣମାନେ କେବେ ମସଲା ଆମ୍ବ ଖାଇଛନ୍ତି? ଯଦି ଖାଇଛନ୍ତି ତାହେଲେ କେମିତିଆ ଲାଗେ ଆପଣମାନଙ୍କୁ କମେଣ୍ଟ କରି ବତାନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଲାଇକ୍ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।